ଯେଉଁ ଘର ସରକାର ବି ତିଆରି କରୁଛି ଆମେ ଦେଖିବାକୁ ଯାଇଥିଲୁ, ଏ 270 ସ୍କୋୟାର ଫୁଟରେ ଘର କରିଛନ୍ତି। ବର୍ତ୍ତମାନ ଯଦି ଗୋଟେ ଖଟ ପକେଇବୁ ଆମ ଲୁଗାପଡ଼ା ଥୋଇବାକୁ ଜାଗା ନାହିଁ, ବାଧ୍ୟ ହୋଇକି ରୋଡ଼ ଉପରେ ଶୋଇବାକୁ ବାଧ୍ୟ ହେବୁ। ଆମର ଆଜିର ଘଟଣା ହେଉଛି ଯେ ବର୍ତ୍ତମାନ ଆଜକୁ 3-4 ମାସ ହେଲା ଯେ ବର୍ତ୍ତମାନ ଆମର ଏଠି ସରକାରଙ୍କର ଗୋଟେ 200 ଫୁଟିଆ ରୋଡ଼ ଯିବା ପାଇଁ ଆମେ ସବୁବେଳେ ଶୁଣୁଥିଲୁ ଯେ ରୋଡ଼ ଏଇ ରାସ୍ତାରେ ଯିବ, ଏଇ ରାସ୍ତାରେ ଯିବ। ଯେ ଆମେ ରୋଡ଼ ପାଇଁ କୌଣସି ଲୋକ କେହି ବିରୋଧ କରୁନାହାନ୍ତି। ସମସ୍ତଙ୍କର ଗୋଟିଏ ଦାବି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲାର କଲେ ଯେ ଜାଗା ମିଶନରେ ଆମେ ସମସ୍ତଙ୍କୁ ପଟା ଦେବୁ, ସବୁ ବସ୍ତି ବାସିନ୍ଦାମାନଙ୍କୁ ଆମେ ଥଇଥାନ କରିକି ପଟା ଦେବୁ ସମସ୍ତଙ୍କୁ। ପ୍ରତ୍ୟେକ ବସ୍ତି କମିଟିରେ କମିଟି ବାହାରିଛି, ସାଲିଆସାରେ 42ଟା ବସ୍ତି କମିଟି, 42ଟା ବୋର୍ଡ ଲଗେଇଲେ ଆଉ ତାଙ୍କୁ କିଛି ପଇସା ବି ଦେଲେ ବସ୍ତି କମିଟିକି, ଯେ ବର୍ତ୍ତମାନ ପାଇଁ ତୁମେ କିଛି ବ୍ୟସ୍ତ ହୁଅନି, ହେଉଛି ଆମେ ତୁମକୁ ସବୁ ଥଇଥାନ କରିବୁ, ପଟା ଦେବୁ। ଯେ ଆମର ଦାବି ହେଉଛି ସବୁ ଲୋକଙ୍କର ଯେ ଆମକୁ ଆଗ ଫାଷ୍ଟ ଥଇଥାନ କରିବା ପାଇଁ, କେଉଁ ଜାଗାରେ ଥଇଥାନ କରିବେ ଆମକୁ ଜାଗା ଦେଖାଇ ଦିଅନ୍ତୁ, ଆଉ ଆମକୁ ପଟା ନାଇଁ ଘର ଦେଲେ ସେ ଆଜ୍ଞା ସରକାର ଯେଉଁ ଘର ଦେବେ ବୋଲି ଯେଉଁଟା ଆମକୁ କହିଲେ ଆମେ ଶୁଣିବାକୁ ପାଇଲୁ, ଯେଉଁ ଘର ସରକାର ବି ତିଆରି କରୁଛି ଆମେ ଦେଖିବାକୁ ଯାଇଥିଲୁ, ଏ 270 ସ୍କୋୟାର ଫୁଟରେ ଘର କରିଛନ୍ତି। ଯେଉଁ ଇଞ୍ଜିନିୟର ଯେଉଁ IAS ଅଫିସର ମାନେ ଯେଉଁ ପ୍ଲାନିଂଟା କରିକି ସେ ଘରଟାକୁ ଯେଉଁ ତିଆରି କରିଛନ୍ତି, ଏବେ ଯେଉଁ ଆମର ନୀଳାଚଳ କ'ଣ ଉତ୍କଳ ହସ୍ପିଟାଲ ପାଖରେ ଯେଉଁ ଘରଟା ତିଆରି କରିଛନ୍ତି, ତାଙ୍କ ଡାଇନିଂ ତା'ର ଅଧା ହେବନି। ଯେ ବର୍ତ୍ତମାନ ପାଇଁ ସେ ଘରେ ଆମେ ବର୍ତ୍ତମାନ ଯଦି ଗୋଟେ ଖଟ ପକେଇବୁ ଆମ ଲୁଗାପଡ଼ା ଥୋଇବାକୁ ଜାଗା ନାହିଁ, ଯେ ବର୍ତ୍ତମାନ ସେ ଘରେ ଆମେ ରହିବୁ। ବର୍ତ୍ତମାନ ପାଇଁ ଆଜି ଆମର ଛୋଟ ଛୋଟ ପିଲାଗୁଡ଼ାଙ୍କୁ ଧରିକିରି ଆମେ ବସ୍ତିରେ ରହିଛୁ, ଆମେ ଖଟିକିରି ଏଠି ମାନେ ଭୁବନେଶ୍ୱରରେ ମୂଲ ଲାଗିକି ଚଳୁଛୁ, ପିଲାଙ୍କୁ ଯାହା ଯେମିତି ପାଠଶାଠ ପଢ଼ଉଛୁ। କାଲି ସକାଳେ ଯେତେବେଳେ ଆମର 2ଟା ପୁଅ ସେ ଘରେ କାଲି ବିବାହ ହେବେ, ଯେ ବର୍ତ୍ତମାନ ସେ 2 ଭାଇ ଭିତରେ ବାଡ଼ିଆ ବାଡ଼ି ହେବେ, ଯେ ବର୍ତ୍ତମାନ ବି ଏ ଘରେ ଆମେ ରହିବାକୁ ଜାଗା ନାହିଁ। ଆମେ ଯଦି ପିଲା ସେ ଘରେ ଶୋଇବେ ତାହେଲେ ଆମେ ସେତେବେଳକୁ ଆମେ ବୁଢ଼ାବୁଢ଼ୀ ହେଇଯାଇଥିବୁ, ବାଧ୍ୟ ହୋଇକି ରୋଡ଼ ଉପରେ ଶୋଇବାକୁ ବାଧ୍ୟ ହେବୁ, ଆଉ ଘର ନାହିଁ। ଆମେ ଚାହୁଁଛୁ ଆମକୁ ଜାଗା ଦିଅନ୍ତୁ, ଆମକୁ ପଟା ଦେଇଦିଅନ୍ତୁ। ଆମକୁ ଯେଉଁ ପଟା ଦେବେ ଆମେ ବ୍ୟାଙ୍କରେ ସେ ପଟା ବନ୍ଧା ରଖିକିରି ବରୁ ଆଣି ଆମେ ସେଠି କୋଠା ଘର ତିଆରି କରିବୁ, ଆଉ ଝୁମ୍ପୁଡ଼ି କରିବୁ ଯେ ଆମକୁ ନିହାତି ପଟା ଦରକାର ଏବଂ ଆମର ଜାଗା ଦରକାର। ଆଉ ଏଇ ସ୍ଥାନ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।